ଛାଇ ମାରୁ କାହିଁକି ଏବଂ ସମୟ ସମୟ ଅତ୍ୟଧିକ ଥର ହାଇ ମାରୁ କାହିଁକି କ'ଣ ନିଦ ଆସିବା ଯୋଗୁଁ ବାରମ୍ବାର ହାଇ ଆସିଥାଏ କି ପାଖରେ ଥିବା ବ୍ୟକ୍ତିର ହାଇ ଆସିଲେ ଆମକୁ ହାଇ ଆସିଥାଏ କି ଆସନ୍ତୁ ଜାଣିବା ଏ ବିଷୟରେ ଆମର ଏକ ସ୍ପେଶାଲ ରିପୋର୍ଟ କୁହାଯାଏ ହାଇର ଭାଇ ଥାଏ କାରଣ ଯେତେବେଳେ ସାମ୍ନାରେ ବସିଥିବା ବ୍ୟକ୍ତି ହାଇ ମାରେ ସେତେବେଳେ ଆପଣଙ୍କୁ ମଧ୍ୟ ଆପେ ଆପେ ହାଇ ଆସିଯାଏ ସେଥିପାଇଁ ଏହା ମଧ୍ୟ କୁହାଯାଏ ହାଇ ଏକ ସଂକ୍ରମଣ କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କାହିଁକି ହୁଏ ବେଳେବେଳେ ନିଦ ମାଡ଼ୁନଥିଲେ ମଧ୍ୟ ବାରମ୍ବାର ହାଇ କାହିଁକି ଆସେ ହାଇ କେବଳ ନିଦ ମାଡ଼ିବା ଯୋଗୁଁ ବାରମ୍ବାର ଆସିନଥାଏ ଯେତେବେଳେ ଆମେ କୌଣସି କାମ କରି ଅତ୍ୟଧିକ ଥକି ଯାଇଥାଉ କିମ୍ବା ରାତିରେ ଅଧିକ ସମୟ ପାଠ ପଢ଼ିଥାଉ କିମ୍ବା କୌଣସି ଜିନିଷକୁ ନେଇ ବୋର୍ ହୋଇଯାଉ ସେତେବେଳେ ହିଁ ଆମକୁ ହାଇ ଆସିଥାଏ କାରଣ ଅତ୍ୟଧିକ କାମ କରିବା ଦ୍ୱାରା ଆମ ଶରୀରର ତାପମାତ୍ରା ବଢ଼ିଯାଇଥାଏ ଏବଂ ଶରୀରର ତାପମାତ୍ରା ବଢ଼ିବା ଦ୍ୱାରା ମସ୍ତିଷ୍କ ମଧ୍ୟ ଗରମ ରୁହେ ସେଥିପାଇଁ ହାଇ ଆସିଲେ ଏହାଦ୍ୱାରା କିଛି ବାୟୁ ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ସେଥିରେ ଥିବା ଅମ୍ଳଜାନ ମଧ୍ୟ ଶରୀରକୁ ପ୍ରବେଶ କରିଥାଏ ଶରୀର ଭିତରକୁ ଅମ୍ଳଜାନ ପ୍ରବେଶ କରିବା ଦ୍ୱାରା ଏହା ଶରୀରର ରକ୍ତକୁ ଥଣ୍ଡା ରଖେ ଏହି ରକ୍ତ ମସ୍ତିଷ୍କକୁ ମଧ୍ୟ ଯାଇଥାଏ ଏବଂ ମସ୍ତିଷ୍କ ଥଣ୍ଡା ରହିଥାଏ ଏକ ଗବେଷଣାରୁ ଜଣାପଡ଼ିଛି ଯେତେବେଳେ ଆମ ମସ୍ତିଷ୍କ ଶାନ୍ତ ଥାଏ କିମ୍ବା ଥଣ୍ଡା ଥାଏ ସେତେବେଳେ ଆମକୁ ହାଇ ଆସିନଥାଏ କିନ୍ତୁ ଯେତେବେଳେ ଆମ ମସ୍ତିଷ୍କ ଗରମ ଥାଏ ସେତେବେଳେ ଅଧିକ ହାଇ ଆସିଥାଏ ଯେତେବେଳେ ସାମ୍ନାରେ ଥିବା ବ୍ୟକ୍ତି ହାଇ ମାରିଥାଏ ସେତେବେଳେ ଆମକୁ ମଧ୍ୟ ହାଇ ଆସିଥାଏ ଏହାର କାରଣ ଆମ ଶରୀରରେ ଥାଏ ମିରର୍ ନ୍ୟୁରନ୍ସ ମିରର୍ ନ୍ୟୁରନ୍ସ ଆମକୁ ଅନ୍ୟର କାର୍ଯ୍ୟକଳାପକୁ ନକଲ କରିବାକୁ ସାହାଯ୍ୟ କରିଥାଏ ଯେମିତିକି ପାଖରେ ଯଦି କୌଣସି ବ୍ୟକ୍ତି ଖୁସି ଥାଏ ଆମ ମନ ବି ଖୁସି ଥାଏ ଆମ ପାଖରେ ଥିବା ବ୍ୟକ୍ତିର କାର୍ଯ୍ୟକଳାପ ଅନୁସାରେ ଆମ ଅଜାଣତରେ ଆମେ ମଧ୍ୟ ସେପରି କରିଥାଉ ଠିକ୍ ସେପରି ଅନ୍ୟ କେହି ହାଇ ମାରିବା ଦ୍ୱାରା ଆମକୁ ମଧ୍ୟ ହାଇ ଆସିଥାଏ ସେଥିପାଇଁ ହାଇକୁ ସଂକ୍ରମଣ କୁହାଯାଏ ଏକ ସୁସ୍ଥ ମଣିଷ ଦିନକୁ 20 ଥର ହାଇ ମାରିଥାଏ ଯଦି ଏହାଠାରୁ ମଧ୍ୟ ଅଧିକ ହାଇ ଆପଣଙ୍କୁ ଆସୁଥାଏ ତେବେ ଏହାକୁ ରୋକିବା ପାଇଁ ଆପଣ ନିଜ ନାକ ଦ୍ୱାରା ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ଥଣ୍ଡା ଖାଦ୍ୟ ଖାଆନ୍ତୁ ଯଦି ଏପରି କରିଲେ ମଧ୍ୟ ଆପଣଙ୍କ ହାଇର ପରିମାଣ ନ କମେ ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିନ୍ତ ନିଅନ୍ତୁ ବ୍ୟୁରୋ ରିପୋର୍ଟ ଅର୍ଗସ ରିପୋର୍ଟ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।